नारायण नमस्कृत नरं चैव नरोत्तमं देवीं सरस्वतीं व्यासं ततो जय मुदीरयेत् मोकं करोति वाचालं पंगुं लंघयते गिरिं यत्कृपातमहं वंदे परमानन्दमाधवं यत्कृपातमहं वंदे परमानन्दमाधवं बाहुप्रसार परिरंभ कराल कोरु निबिस्तना लभन नर्मन खाग्रपाते खिल्वा बलूक हसितेर ब्रज सुंदरीणां उत्तम भयन रतिपतेंगर मयांचकार एवं भगवतः कृष्णात लब्धमाना महात्वन आत्वन मे निरे स्त्रीण मानिन्यो भ्यदिकं भुवि तासां तत सौभगमदं विख्यमानं च केशव प्रसमाय प्रसादाय तत्रैवान्तरधीयत सुखदेव गोस्वामी पाद कहुचन्ति महाराज परीक्षित श्रवण करंतु भगवान रसशेखर श्री कृष्ण बहु प्रतीक्षिता ब्रजकामिनी मानंकु चरमानंद प्रदान कले आनंदर जे अंतिम अवस्था भगवत लावण्य उपभोग भगवत माधुरी भगवत रस एवं भगवत भगवान को संगरे क्रीड़ा से ब्रह्म भगवान नुहंती अनंत भगवान नुहंती रसिक शेखर परम मनोहर लावण्यमय भगवान तांक सह क्रीड़ा कि क्रीड़ा श्रृंगारात्मिका क्रीड़ा जो थे आनंदर सीमा कलना करी हूनी पार्थिव बुद्धि आम मानकर करी हब नहीं मध्य ओब्रज कामिनी गण प्रकृत आज जहां लाभ करुछंती जीवगण सतरे एत बड़ा आनंद भोग करने समर्थ पाइब तार से अधिकार अच्छी भगवत कृपा संग्रह करी पारले जीव एई सरस अवस्था प्राप्त हुए सुखावस्था प्राप्त हुए जीव तो नित्य आनंदर कांगाल सुखर कांगाल न बावरे सर्वस्य कामाय सर्वं प्रियं भवति आत्मनस्तु कामाय सर्वं प्रियं भवति ये जागतिक वस्तु गुड़िक आमर काहीक प्रिय होइछि आम एत जत्न करी ताकु संग्रह करी रखुचे केते लोभ करुचे तार कारण एगुड़ी काम को आनंद देबे बोली जागतिक पदार्थ गुड़िक आमको आनंद जोगे देबे बोली आम ये पदार्थ गुड़क ये जत्न करी साहित्य संग्रह करी रखुचे अतएव आमर केवल आनंद आवश्यकता अच्छे आउ किछि नहि आम केवल आनंद खोजुचु सुख खोजुचु आउ किछि खोजुनु यहा सनातन धर्म एक सर्वांग सुंदर सिद्धांत ए आनंद आउ सुख निमन्ते यदि आम नित्य निरंतर व्याकुल केमिति सुख पाइबु केमिति आनंद पाइबु केमिति आनंद पाइबु से आनंद टिके बाधा पड़गले अर्थात तो दुख जात हो असह्य बोध हो जगत तिक्त लगुच
पुत्र कन्या घर द्वारा धन संपद प्रति छित्कार आसी जाउछे आनंद आमर एड़े प्रयोजनीय पदार्थ जे तार टिके व्याहत होले दुख टिके आसीगले ता असह्य होउछे आमपे ये जदि जीव जगतर समस्त धर्म हुए कीट ठारु आरंभ कर ब्रह्मंग पर्यंत केवल आनंद पश्चात धावन करुचे आम समस्ते आनंद ही आम मान जीवातु आनंद ही आम मान प्रयोजनीय तत्व ता बिना आम मुहूर्ते बंची पारू ना बंची पारिना जदि आनंद एकांत भाव हो सब दिगर आनंद कटिगला कौठ टे मिलूनी जीव शेष देहपात कर दूचे ये देह छाड़ी पड़े जाऊ सह्य कर अंत कह गोटे दिगर जो टे आनंद आसुची से आनंद अमृत तुल्य बचे रखुचे से आनंद टीका कहीं अमृत तुल्य बचे रखुचे जदि सब आनंद स्रोत गुड़िक शुष्क हो गले कौट टी आरलानी जीव बंची पार देह रही शरीर त्याग करी अन्य शरीर को पलेब से न मिलले त्याग कर पलैश जो आनंद उपर आप संपूर्ण निर्भरशील आम नहीं संपूर्ण ब्रह्मांड ये गोटिक ब्रह्मांड नुह अनंत ब्रह्मांड सी आनंदर जो धारा आम पाक झरी आसुची यार मूल उत्सटा हूँ मूल स्थाना हूँ साक्षात आनंद कंद श्री गोविंद परमानंद वय जहाँ को आदिकंद कह मटी भितर पंक पुष्करणी अभ्यंतर पद्मलतार गोटे माढ़ी अच्छे केते पत्र बाहरी केते कढ़ी बाहरी मेंचा मेंचा सब ऊपर को उठी समस्त से कंदटी बाहरी तद्रूप आदि कंद भगवान श्री गोविंद अनंत आनंद उच्च झरणा झरी विभिन्न वस्तु भितर पशि आम पाखे आसी पहुंचुची पुत्र माध्यम रे किछि आसुचि पत्नी माध्यम रे किछि आसुचि धन माध्यम रे किछि आसुचि स्वास्थ्य माध्यम रे किछि आसुचि रूप माध्यम रे किछि आसुचि प्रतिष्ठा पदवी माध्यम रे किछि आसुचि आत्म प्रशंसा माध्यम रे किछि आसुचि आनंद सब इमान कदि आसुचि या भीतर नै आसुचि सिना एइठु बाहरुनि बाहरुचि भगवान गोठारु गड़ी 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 आम पाखरे आसी पहुंचला बेलकु पुत्र भितर दे किसी बाहर ला धन भितर दे किसी बाहर ला प्रतिष्ठा पदवी दे किसी बाहर ला ये सब गुड़ को आम चाटी पकाचे बड़ा आनंदमय बोली ये पुत्र केड़े प्रिय ये पत्नी केड़े प्रिय ये धन केड़े प्रिय ये रूप केड़े प्रिय कहीं आनंद जगह आम धारणा यही टाइम आनंद बाहर ना यहाँ भितर दे आस बहुत दूर रू आस आनंद या भितर दे बाहर ला अथवा ये कल्पना करू दर्पण देहर जो प्रतिफलित रश्मि टिक बाहर सीधा दर्पण रश्मि नुह दर्पण देहर रश्मिटा बाहर नहीं आसुच सूर्य सूर्य हूँ सकल रश्मिर मूलपिंड से रश्मि बाहर दर्पण देहर पर प्रतिफलित होगा प्रतिबिंबित होगा आम पाखे पहुंचा आम छाईटे बसलु तो दर्पण टी देह प्रतिफलित हो सूर्य रश्मि आम निकट में पहुंची गला तद्रूप सूर्य ठार रश्मि बाहरी दर्पण प्रतिफलित हो आम पाखे पहुंचला भाया भगवान आनंद गड़ी आसी पुत्र धन पत्नी पदवी जश प्रतिष्ठा रूप भोग विलास सौंदर्य इत्यादि आहार पान सचंदन वनिता आदि भोग इत्यादि मध्यम प्रतिफलित ही आम पाखे आस पहुंच आम गोटे धारणा जो पुओ बाहर पत्नी ठू बाहर ना भगवान गड़ी आस
ଭଗବାନ ଠୁ ଉଚ୍ଚ ଉତ୍ତଳେ ବାହାରୁଛି। ଆଜି ବ୍ରଜାଙ୍ଗନା ମାନେ କି ପ୍ରକାର ସୌଭାଗ୍ୟ ପାଇଛନ୍ତି, ଯେଉଁ ଆନନ୍ଦ ପାଇଁ କୋଟି ବ୍ରହ୍ମାଣ୍ଡ ଲାଳସାଗ୍ରସ୍ତ। ଏବଂ ଗୋଟିଏ ଜିନିଷ ହିଁ ସମସ୍ତଙ୍କର ଖୋଜିବାର ଜିନିଷ, ନ ବାହୁରେ ସର୍ବସ୍ୱ କାମାୟ ସର୍ବମ୍ ପ୍ରିୟ ଭବତି। ନାଇଁ ନାଇଁ, ଏ ସବୁ ଜିନିଷ ଗୁଡାକ ଆମର ପ୍ରିୟ ନୁହଁ। ହଁ ଆଜ୍ଞା, ଆମକୁ ସବୁଗୁଡା ପ୍ରିୟ ବୋଧ ହଉଛି ନା, ଆତ୍ମନସ୍ତୁ କାମାୟ ସର୍ବମ୍ ପ୍ରିୟ ଭବତି। ପରମାତ୍ମାଠୁ ବାହାରୁଥିବା ଆନନ୍ଦ ମିଳୁଛି ବୋଲି ସବୁଗୁଡାକ ପ୍ରିୟ ହେଇଛି। ଆନନ୍ଦ ନ ଦେଲେ ସେ ଅପ୍ରିୟ ହେଇଯିବ। ପତ୍ନୀ ଆନନ୍ଦ ନ ଦେଲେ ଅପ୍ରିୟ, ପୁତ୍ର ଆନନ୍ଦ ନ ଦେଲେ ଅପ୍ରିୟ, ଧନ ଆନନ୍ଦ ନ ଦେଲେ ଅପ୍ରିୟ, ରୂପ ଆନନ୍ଦ ନ ଦେଲେ ଅପ୍ରିୟ, ଏ ଦେହଟା ଆନନ୍ଦ ନ ଦେଲେ ମଧ୍ୟ ଅପ୍ରିୟ, ଏଗୁଡା ପ୍ରିୟ ହେବେନି କି? ନମାରେ ପୁତ୍ରସ୍ୟ କାମାୟ ପୁତ୍ରମ୍ ପ୍ରିୟମ୍ ଭବତି, ଆତ୍ମନସ୍ତୁ କାମାୟ ପୁତ୍ରମ୍ ପ୍ରିୟମ୍ ଭବତି। ନମାରେ ଦ୍ରବିଣସ୍ୟ କାମାୟ ଦ୍ରବିଣମ୍ ପ୍ରିୟମ୍ ଭବତି, ଆତ୍ମନସ୍ତୁ କାମାୟ ଦ୍ରବିଣମ୍ ପ୍ରିୟମ୍ ଭବତି। ଦ୍ରବିଣ କହିଲେ ଧନ ସମ୍ପତ୍ତି, ବେଦର ମନ୍ତ୍ର, ବୈଦିକ ସିଦ୍ଧାନ୍ତ ମୁନି ଋଷିମାନଙ୍କର। ଏତାଦୃଶ ଯୁବ ଆନନ୍ଦର ପଛରେ ଆମେ ନିରନ୍ତର ପ୍ରଭାବିତ, ନ ପାଇଲେ ମଲୁ, ଆମକୁ ଏକାନ୍ତ ଆବଶ୍ୟକ ଆନନ୍ଦ ଟିକେ। ସେ ଆନନ୍ଦଟା ଆମ ପାଖରେ ଯୋଉ ଆସି ପହଞ୍ଚୁଛି ଏ ବସ୍ତୁମାନଙ୍କ ଭିତର ଦେଇ, ସେଇଟା ଖାଲି ଟିକେ ହଲେଇ ଦେଲେ ଯୋଉ ବସ୍ତୁମାନଙ୍କ ଭିତର ଦେଇ ପହଞ୍ଚୁନି, ତ ଭୋଲ୍ଟେଜ୍ କମିଛି ଉଠା ହଉ। ଏ ବସ୍ତୁମାନଙ୍କ ଭିତରେ ଯାଇ ଯୋଉ ପହଞ୍ଚୁଛି ସେତେ ଏତିକି ଟିକେ ସାମାନ୍ୟ, ଟିକେ ପର୍ବତର ଧୂଳିକଣା ସଦୃଶ, ସମୁଦ୍ରର ବିନ୍ଦୁଏ ଜଳ ସଦୃଶ, କିନ୍ତୁ ସେ ଆନନ୍ଦର ସମ୍ପୂର୍ଣ୍ଣ ସାଗରଟା ବ୍ରଜାଙ୍ଗନମାନଙ୍କ ପାଖରେ ଆଜି ମୁକୁଳା ହେଇଯାଇଛି। ଭଗବାନ ଖୋଲି ଦେଇଛନ୍ତି, ସମର୍ପି ଦେଇଛନ୍ତି ସମ୍ପୂର୍ଣ୍ଣ। ସେ ବନ୍ୟାରେ ସେମାନେ ଉଦ୍ବେଳିତା ଉଦ୍ଭାସିତା ବୁଡ଼ୁଛନ୍ତି ଉଠୁଛନ୍ତି, ସେ ଆନନ୍ଦ ସାଗର ଭିତରେ ସମ୍ପୂର୍ଣ୍ଣ ଉଦ୍ବେଳିତା ବ୍ରଜକୁମାରୀଗଣ। ଏଇଟା ତାଙ୍କ କପାଳରେ ଆଜି ଜୁଟିଛି। ଅବଶ୍ୟ ବହୁ କାଳ ଧରି ସେଇ ଜିନିଷଟା ପାଇଁ ପ୍ରତୀକ୍ଷା କରି ପଡ଼ି ରହିଥିଲେ, ଆଉ କିଛି ଛୁଁ ନଥିଲେ, ସେମାନଙ୍କୁ ଅନେକ ପ୍ରଲୋଭନ ଦେଖା ହେଇଥିଲା, ତୁ ଏଇଟା ନେ ସେଇଟା ନେ ସେଇଟା ନେ, ଏଇଟା ମୂଲ୍ୟବାନ ଜିନିଷ, ଏଇଟା ଶକ୍ତିଶାଳୀ ଜିନିଷ, ଏଇଟା ବଡ଼ ରମଣୀୟ ଜିନିଷ, ନଉନୁ କାହିଁକି? ସେ କିଛି ନଉନଥିଲେ, ସେମାନେ କିଛି ନେଇନଥିଲେ, ତାଙ୍କର ଆଶା ଥିଲା ଏ ବସ୍ତୁଟା ଆମକୁ ମିଳିବ ପରା ଅନ୍ତର୍ଯ୍ୟାମୀ ଭଗବାନ ଜାଣିଲେ। ସେମାନଙ୍କ ବସ୍ତୁ ତାଙ୍କୁ ନ ଦେଲେ ସେ ଆଉ କିଛି ନେବେନି। ସେମାନେ କ'ଣ ଚାହୁଁଛନ୍ତି? ପ୍ରଭୁ ଆମେ ତୁମକୁ ଚାହୁଁଛୁ, ଆନନ୍ଦର ମୂଳ ଉଚ୍ଚ କନ୍ଦଟାକୁ ଏକାଥରେ ଚାହୁଁଛୁ, ସେଥିରୁ ଟିକେ ଆନନ୍ଦ ଝରି ଆସୁ, ସାର୍ବଭୌମତ୍ୱ ମାଧ୍ୟମରେ, ମୋକ୍ଷ ମାଧ୍ୟମରେ, ଚକ୍ରବର୍ତ୍ତୀତ୍ୱ ମାଧ୍ୟମରେ, ଇନ୍ଦ୍ରତ୍ୱ ବ୍ରହ୍ମାତ୍ୱ ମାଧ୍ୟମରେ ଟିକେ ଝରି ଆସୁ ମୋଟା ଆକାରରେ, ଏଇଟା ଆମର ପ୍ରୟୋଜନ ନାହିଁ। ଆମେ ଏକାଥରେ ସେ ମୂଳ ମାଢ଼ିଟାକୁ ଚାହୁଁଛୁ, ସେଇଟା ଫେରେ କେମିତି ଶୁଷ୍କ ନିରସ ମାଢ଼ି ହେଇନଥିବ, ଏକଦମ ପରିପକ୍ ରସାଳ ହୋଇଥିବ, ସେ ରସ ପିଣ୍ଡଟା ଆମର ପ୍ରୟୋଜନ। ଭଗବାନ ଶେଷକୁ ଯୋଗାଇ ଦେଲେ, ହଁ ଠିକ ଅଛି, ଯେ ଯଥା ମାଙ୍କ ପ୍ରପଦ୍ୟନ୍ତେ ସ୍ଥାନ୍ତ ଥିମ ଭଜାମ ନାମ। ଏଇଟା ପାଇଗଲା ପରେ ତାକୁ ବେଶ ଉପଭୋଗ କଲେ କିଛି ସମୟ, ଘଣ୍ଟେ ଦି ଘଣ୍ଟା ଧରି, ଘଣ୍ଟେ ଦି ଘଣ୍ଟା ବୋଲି ସିନା ଆମେ କହୁଛେ, ସେ ରାତ୍ରିଟି ତ ଗୋଟିଏ ବ୍ରହ୍ମନିଶି, ଯୋଉ ରାତ୍ରିଟିରେ ବ୍ରଜାଙ୍ଗନା ମାନେ କୃଷ୍ଣଙ୍କ ସହ ବିଳାସ କରୁଥିଲେ, ରାସ ନିଶି ଥିଲେ, ସେ ପୂର୍ଣ୍ଣିମା ନିଶି ଥିଲେ, ଗୋଟିଏ ବ୍ରହ୍ମନିଶି। ତେଣୁ ଆମ ହିସାବରେ ଆମେ ଘଣ୍ଟେ ଦି ଘଣ୍ଟା କହିଦଉଛେ, ସେ କେତେ କାଳ ଧରିକିରି ଭୋଗ କଲେ ଆନନ୍ଦ ଯେ କହି ହବନି ନାଇଁ କି? ଭଗବାନଙ୍କର ବାହୁ ପ୍ରସାର ପରିରମ୍ଭ ଇତ୍ୟାଦି କେତେ କାଳ ଧରି ଭୋଗ କଲେ ତ ଘଡ଼ିଏ ଭଳିଆ ଲାଗୁଛି ସେମାନଙ୍କୁ। ଯଦି ଗୋଟିଏ ନିଶି ହେଇଥାଏ, ଗୋଟିଏ ବ୍ରହ୍ମ ନିଶି, ତାହେଲେ ଗୋଟିଏ କଳ୍ପ ନାଇଁ କି? ଏକ କଳ୍ପ ବ୍ରହ୍ମାଙ୍କର ରାତ୍ରିଟି ଗୋଟିଏ କଳ୍ପ, ସହସ୍ର ଯୁଗ ପର୍ଯ୍ୟନ୍ତମ ଅହର୍ଯ୍ୟତ ବ୍ରହ୍ମଣ ବିଦୁ ରାତ୍ରି ଯୁଗ ସହସ୍ରାନ୍ତା। ବ୍ରହ୍ମାଙ୍କର ରାତ୍ରିଟି
एक सहस्र युग पर्यंत व्यापक आम रात्रि जमी बार घंटा धरी व्यापक संध्या छटा सका छटा पर्यंत घोर अंधकार रात्रि अच्छी बाहर को बाहर नहीं आलो जीवा आम रात्रि जमी बार घंटा धरी व्यापक ब्रह्मांगर रात्रि तद्रूप एक सहस्र युग पर्यंत चतुर्युग पर्यंत व्यापक एक सहस्र हजार चतुर्युग से कत समय के चतुर्युग ये भोग कले कई आनी कृष्ण सह ये प्रकार लीला विलास मातिकी कृष्ण नामक तत्वटीत अनंत अफुरंत उच्च निरंतर रस स्फूर्तिशील हूँ से स्फूर्तिशील तार शेष ना अंत ना शेष अंत कौन हम टे कमुने अच्युत अव्यय से किसी खर्च हला भाया जना पड़ूनी जिते नौले जी से अच्छी इभिया तत्व टे पाई से थे फेरे से निजे आज निज आड़ एम को कौन एम गोटे भल पाई जे कौन ता मन मानि जाइए क्या तार प्रज्ञा अच्छे तो जे जथा मांग प्रपद्यंती स्थान थी प्रजाम मत जे जमी व्यवहार कर ठीक सेमती व्यवहार करी भगवान प्रतिज्ञा जे जथा मांग प्रपद्यंती स्थान थी भजाम मम वर्तमान वर्तमान जी मनुष्य पार्थ सर्वोच्च जे मत जो दृष्टि अनेम मुझे रूप से तागरे प्रतिभात होगी ये हूँ भगवान प्रतिभा भावानुसार ब्रजांगना मैंने को दृष्टि चाहते रसाल प्रियतम परिणय संपन्न पुरुष रत्न रूपे आशा करते चाहते ये से हिसाब से प्रतिभात नहीं ब्रजांगना मैंने बेस किसी काल भोग कले बेस किसी काल भोग कले दुखर कथा दैवात को भीतर स्वाभिमान जगिला कि अपूर्व वस्तु आम पाइले लो ये जगत रे किए के पाई ना लगे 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 एत काल पर आम श्याम सुंदर श्रीकृष्ण को लावण्यमय पुरुष रत्न को प्रियतम रूपे आलिंगन कलु ओहो कि आनंद कि सुख कि परितृप्ति आम भाया सौभाग्य किए अच्छी ये तो कल्पना ही गला नहीं कि तस्य तत् सौभग तासांग तत् सौभग मदं वृक्ष मानंच केशव एवं से मानंक सह अफुरंत क्रीड़ा करने फल राधाराणी टी अभिमानी हेले मु नित्य प्रिया नित्य लीला संपन्न मोर बिना अनुमति रे श्याम सुंदर श्रीकृष्ण टा मोर मोर बिना अनुमति रे मुझे जहां बांटी था ना संपत्ति मोर मुझे बांटी था ना मो संपत्ति मोर बिना अनुमति रे बंटा हो बलपूर्वक अन्य मैंने नहीं जाऊ कि कथा कहला तुम बलपूर्वक कौन नहीं जाऊ ना आम कौन जोर जबरदस्ती नौ चु कि देखुन से कमी आसे आम पाखे चाटु नवेदन करूर आसला मान अभिमान वृक्ष मानन चकेशव भगवान अंदर ध्यान हो गले आम आलोचना कर प्रश्न उठू जो राधाराणी जो ब्रज कुमारी इ प्रकार स्तर को जाती आम भूयसी प्रशंसा आज की छमास करे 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 स्थित निर्णय करते उच्चकोटीर के बड़ के महान के उदार प्रमाण ही कर धारणा ही कर ब्रह्मा शंकर कौन पाद धर पा ना वंदे नंद गोपरामा पादरेण
ତେଣୁ ଅଭିକ୍ଷଣ ସହ ନିରନ୍ତର ବନ୍ଦନା କରୁଛନ୍ତି, ତାଙ୍କ ପାଦ ଧୂଳି ଟିକେ ଆମକୁ ମିଳୁ ବୋଲି, ତା ବି ମିଳୁନି, ଆଶା କରୁଛନ୍ତି ଟିକେ କେମିତି ମିଳିବ ବୋଲି। ଆଶାମ ହୋ ଚରଣ ରେଣୁ ଯୋ ଶ୍ୟାମ ଅହଂ ଶ୍ୟାମ, ମୁଁ କେତେବେଳେ ସେ ପ୍ରଜାଙ୍ଗନ ମାନଙ୍କର ସେ ପାଦ ଧୂଳି ବୋଳି ହେଇକିରି ବସିଥିବି। ଝିଅ ମାଇପି ଗୁଡାକର ପାଦ ଧୂଳି କାହିଁ ତମେ ବୋଳି ହେଇକିରି ବସିବ? ନା, ସେଥିରେ ସେମିତି କିଛି ବିଶେଷତ୍ଵ ରହିଛି, ଆମେ ବୁଝୁଛୁ। ତମେ ଜାଣିନ ସେ ବିଷୟରେ ରହୁଛୁ ଗ୍ରହ, କିଛି କହନି। ଆଶାମ ହୋ, ଓହୋ ଆଶ୍ଚର୍ଯ୍ୟ ହେଉଛ, ସତକଣ ମୁଁ ପାଇବି, ସତକି ମୋର ଭାଗ୍ୟ ହବ, ବ୍ରଜାକନ୍ୟାଙ୍କର ମୁଁ ପାଦ ଧୂଳି ପାଇବି। ବ୍ରହ୍ମା, ସତ୍ୟ ମୋର ଏଇ ଭାଗ୍ୟ ହେବ କି ବୋଲି ଆଶା କରୁଛନ୍ତି, କରିପାରୁନାହାନ୍ତି, ଭରସା ପାଉନି। ଆଶାମ ହୋ, ଓହୋ ଓହୋ ଆଶ୍ଚର୍ଯ୍ୟ ଅବ୍ୟୟ। ଆଶାମ ହୋ ଚରଣ ରେଣୁ ଯୋ ଶ୍ୟାମ ଅହଂ ଶ୍ୟାମ ବୃନ୍ଦାରଣ୍ୟ କିମ୍ବି ଗୁଳମଲ ତ ଔଷଧୀ ନା, ବୃନ୍ଦାରଣ୍ୟରେ ଗୁଳୁମ କି ଲତା କି ଔଷଧୀ ଗଛଟିଏ ହେଇକିରି ଯଦି ଥିବି, ତାହେଲେ ତାଙ୍କ ପାଦ ଧୂଳି ଉଡିକିରି ମୋ ଉପରେ ହବା ପଡିବ, ରାସ୍ତା କଡ଼ ଗଛ ଗୁଡାକରେ ଧୂଳି ପଡ଼ିନଥିବି ଉଡିକିରି। ଏଭଳିଆ ଯାହାକୁ ଆଶା କରୁଛନ୍ତି ସେମାନଙ୍କ ପାଖରେ କି ଗର୍ବ ସମ୍ଭବ? ସେ ପରା ନିର୍ମଳ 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 ଶୁଦ୍ଧ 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 ପବିତ୍ର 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 ହୋଇକିରି ସେସବୁ ରସରେ ପରିଣତ ହେଇଯାଇଛି, ସର୍ବାଙ୍ଗ ସେମାନଙ୍କର ରସମୟ ଭଗବାନଙ୍କ ଭଳିଆ, ଖାଲି ଚିନ୍ମୟ ଆନନ୍ଦମୟ ଅବସ୍ଥାରେ ନାହାନ୍ତି, ରସମୟ ସ୍ତରକୁ ପଳାଇଛନ୍ତି। ଆନନ୍ଦର ଚଳିତ ଅବସ୍ଥା ହେଉଛି ରସ, ଚମତ୍କାରିକାତ୍ମିକା ଆନନ୍ଦ ରସ। ରସ କହିଲେ ଚମତ୍କାରମୟ ଆନନ୍ଦ, ସାଧାରଣ ଆନନ୍ଦ ମଧ୍ୟ ନୁହଁ, ପ୍ରଚୁର ଆନନ୍ଦ ନୁହେଁ, ପ୍ରବଳ ଆନନ୍ଦ ନୁହେଁ, ବ୍ରହ୍ମାନନ୍ଦ ଭୂମାନନ୍ଦ ଭଳିଆ ଆନନ୍ଦ ନୁହେଁ, ଆଉ ଚମତ୍କାରମୟ ଆନନ୍ଦ ରସ। ରସ ଚମତ୍କାରିତା, ଯେ ଚମକ ସ୍ୱୀକରିଦେବ, ଚାଇଁକରି ଲାଗିବ, ଇଲେକ୍ଟ୍ରିକ ଲାଗିଗଲା ଭଳିଆ, ଯେମିତି ଇଲେକ୍ଟ୍ରିକ ବାଜିଗଲା ହାତରେ କରେଣ୍ଟ ସର୍ବାଙ୍ଗରେ ଗୋଟେ ଚମକ ପଳି ଆସୁଛି, ସେମିତି ଭଗବାନଙ୍କୁ ସ୍ପର୍ଶ କରିଦେଲେ ସର୍ବାଙ୍ଗରେ ଗୋଟେ ଆନନ୍ଦର ପ୍ରଚଣ୍ଡ ଧାରା ଖେଳିଯିବ, ଯେ ମୂର୍ଚ୍ଛା କରିଦେବ, ପ୍ରାଣ ନେଇଯିବ, ପ୍ରାଣ ଛାଡ଼ିଯିବ, ଅନେକ ସମୟରେ ପ୍ରାଣ ଛାଡ଼ିଯାଏ। ଅକୈତବ କୃଷ୍ଣ ପ୍ରେମ ଜନ ଜମ୍ବୁନ ଦହେମ, ଏଇ ଲୋକେ ସେ ପ୍ରେମ ନା ହଏ, ଯଦି ହଏ ତାର ଯୋଗ କଭୁ ନା ହଏ ବିଯୋଗ, ବିଯୋଗ ହଇଲେ କେହ ନା ଯିଆ, ପ୍ରାଣ ରହିବନି। ଏ ଜଗତରେ ଯଦି କାହାକୁ ସ୍ପର୍ଶ କରିଦେଲା ସେ ବିନ୍ଦୁ, ପ୍ରଥମେ ପ୍ରାଣଟା ଉଡ଼ିଯିବ, ବହୁ ବହୁ ଘଟଣା ଏମିତି ଅଛି। ଏତାଦୃଶ ରସମୟୀ ଗୋବିନ୍ଦମୟୀ ଭଗବାନମୟୀ ଖାଲି ଚିନ୍ମୟୀ ନୁହନ୍ତି, ଯିଏ ହେଇଯାଇଛନ୍ତି ଯାହାଙ୍କ ନିକଟରେ ଈଶ୍ୱର ନ୍ୟୁନ ହେଇଯାଇଛି, ପରମାତ୍ମା ପରମବ୍ରହ୍ମ ପୁରୁଷୋତ୍ତମ ହେଇଯାଇଛି ନ୍ୟୁନ, ସେମାନେ ପଳେଇଛନ୍ତି ଉର୍ଦ୍ଧ୍ୱକୁ, ତାଙ୍କ ଆଗରେ ନିବେଦନ କରୁଛି, ସେମାନଙ୍କ ହୃଦୟରେ ଗର୍ବ ସମ୍ଭବ କି? ଗର୍ବଟା ତ ଏଇ ଜାଗତିକ ପଦାର୍ଥ, ତାଙ୍କ ଭିତରେ ଗର୍ବ କୁଠୁ ଆସିଲା? ତଦ୍ରୁପ ଈଶ୍ୱରାଂଶ ଅର୍ଦ୍ଧାଙ୍ଗିନୀ ଈଶ୍ୱରରୁ ଫାଳେ ରାଧାରାଣୀ, ତା ଭିତରେ ମାନ କୁଠୁ ଆସିଲା? ଏ ମାନ ଗର୍ବ ଦର୍ପ ହିଂସା ବିଦ୍ୱେଷ ଏଗୁଡାକ ମର୍ତ୍ତ୍ୟରେ କୁଚ୍ଛିତ ପଦାର୍ଥ ବୋଲି ଆମେ ଆଣେଇ ଦଉଛେ, ଏଟା ଭଲ ପିଲା ନୁହଁ, ଏଟା ଭିତରେ ହିଂସା ଅଛି, ଏଟା ଭିତରେ କ୍ରୋଧ ଅଛି ବୋଲି ଆମେ ତାକୁ କାଟି ଦଉଛେ, ମର୍ତ୍ତ୍ୟରେ ସେଟାକୁ ଭଲ ଜିନିଷ ରୂପେ ଆମେ ଗ୍ରହଣ କରୁନେ। ଆଉ ସେ ଚିନ୍ମୟ ଜଗତରେ ଏ ବସ୍ତୁଟା ଆସିଲା କୋଉଠୁ? ଏହା ସମ୍ଭବ ହେଲା କିପରି? ତ ୟାର ଉତ୍ତରରେ ନିର୍ଣ୍ଣୟ କରୁଛନ୍ତି, ସମାଧାନ କରୁଛନ୍ତି ଦାର୍ଶନିକ ଗଣ, ଟୀକାକାର ଗଣ, ମହାତ୍ମା ମହାପୁରୁଷ ଗଣ, ଶୁଣ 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 ଶୁଣ, ବିଚ୍ଛେଦ ବିନା ମିଳନର ସ୍ୱାଦ ତୀବ୍ରତର ହୁଏ ନା, ଯେପରି କ୍ଷୁଧା ବିନା ଆହାରର ସ୍ୱାଦ ତୃପ୍ତିକର ହୁଏ ନା। ପେଟ ଭର୍ତ୍ତି ହେଇଛି,
जोर जबरदस्त कर बसई देले गोटे जगार आ गिली होनी जिते भल जिन ढुकवाक इच्छा होनी पेट तो भर्ती रही भितर तो आकांक्षा ना हो क्षुधा बिना आह स्वाद जबरे तुच्छ बोध हुए भल लगे ना तद्रूप विच्छेद बिना मिलन रे कड़े तृप्ति थाए ना ये हूँ रसशास्त्र निर्णय रसशास्त्र निर्णय अच्छा भगवान भगवती कौन कर ना जोगमाया छाड़ दे जोगमाया आम खेल जाऊ तमें आमको खेल आम खेल जमी मिठा आसव आम खेल जमी आनंद आसव पड़ा देख आम खेल जमी आनंद आसव खाली ठीक अच्छे था था लाइट आम खेल जमी आनंद आसव तुम टे व्यवस्था कर दि तो जोगमाया भगवान देखते जोगमाया देखले एमने तो बेस किसी समय आनंद परितृप्ति लाभ कले या आउटे बढ़ेद ना ये उभय भगवान आ भगवती ये गोपी गुड़ा समस्त भगवानमय हो जाए ना कि भगवती पद बाच्य एम आनंदा आहरी जमी बढ़ीज आहरी तृप्तिदायक हम से हिसाब से अधिक मीठा चखेबा आउटे अधिक आवेग उत्कंठार सह जमी से मिलित हे उक्रीड़ा करेंगे रस भोग करेंगे परस्पर को तो बाबरयांगना माने ये परस्पर को कह भगवान किसी पाइबार ना कि आशा ना कि प्राप्य किसी ना भगवान को भोग करवा कथा भक्त माने से तो आत्माराम पूर्ण काम आर प्रयोजन कौन अच्छे तो से आधिकतर परितृप्ति प्रदान करने निम्ते भितर गोटे क्षुधाटे सृष्टि कर खावाक जाऊन आउ टे रही जा पेटा मंदा लगुच भोक हो खावा अपेक्षा करूचे जदि निहाती भोक नाला कौन से बटिका गोटे पाटी पकई दिए दस मिनट अपेक्षा कले भोक हो जाऊ से नाली नाली बटिका गुड़ा कह नाना प्रकार अच्छे जाया जोग माया चिंता कले जे यांग भीतर जो गोटे विच्छेद सृष्टि करान जीव गोटे विरह सृष्टि करान जीव यदि घड़ी हा कृष्ण कुआडे हल बोले कान कांदी तापर से ना आलुटा मिलनटा परितृप्तिदायक हम लाइन पलाऊ तो चलती तो अच्छी तो अच्छी पवन बाजुच आलुओ जलुच घड़िया जदि कलबल हो जा गरम लाइन पलैब दस मिनट पड़ी आस तृप्ति ओहो मणीष बचीगला हो ए कौन पाटर बाहर को ओहो मणीष बचीगला दस मिनट जब लाइन बंद हो भाया जिनटा तो तेणु जोगमाया कौन कले टे विच्छेद सृष्टि करने निम्ते गोपांगना मान मनरे गर्व ओ राधाराणी मनरे मान सृष्टि करेले एडा तांको हृदय गर्व नुहे कि मान नुहे एडा जोगमायांगर सृष्टि निजस्व क्रोध तांगर नुहे गर्व नुहे क्रोध तो नुह गर्व एटा आमर प्रश्न थिला कि एरे निर्मल जो माने तर गर्व के संभव होला मान के संभव होला ये प्रश्न तो आमर था भर गर्व सृष्टि होनी हबार संभावना ना मान सृष्टि होनी हबार संभावना ना गुटा अति निर्मल पदार्थ गुड़ाक महिला कुछ आसो आ
ଯୋଗମାୟା ତାଙ୍କ ଭିତରେ ମଇଳା ସୃଷ୍ଟି କଲେ। ଆଚ୍ଛା ଠିକ ଅଛି, ଯୋଗମାୟା କଲେ, ଯୋଗମାୟା ତାଙ୍କ ଭିତରେ ଯୋଉ ମଇଳା ସୃଷ୍ଟି କଲେ, ଗର୍ବ ସୃଷ୍ଟି କଲେ ଆଉ ମାନ ସୃଷ୍ଟି କଲେ, ହଉ କଲନ୍ତୁ, ତାଙ୍କର ସେଟା ନିଜର ହୃଦୟର ଗର୍ବ ନୁହେଁ କି ମାନ ନୁହେଁ, ଗୋଟା ଏଡ଼େ ସଫା ସୁତୁରା ନିର୍ମଳ ତତ୍ତ୍ୱ ଯେ ସେଠି ଜିନିଷ ଗୁଡାକ ଉଠେ ନା, ମାନ ଗର୍ବ ପ୍ରଭୃତି ଅଭିମାନ ଆଉ ଗର୍ବ କାହିଁକି, ଅଭିମାନ କଣ ଭଲ ଜିନିଷ କି, ଅଭିମାନ ସୁରାପାନ ଗୌରବ ରୌରବ ସମମ ପ୍ରତିଷ୍ଠା ସୁକରିବିଷ୍ଠା ତସ୍ମାତ ଏ ତ ତ୍ରୟଂ ତ୍ୟଜତ କଣ ଭଲ ଜିନିଷ, ସୁକରିବିଷ୍ଠା ତୁଲ୍ୟ ଏଗୁଡ଼ାକ ସାଧକ ଉପାସକ ମାନେ ଏଗୁଡ଼ାକ ପରିତ୍ୟାଗ କରିବେ ବୋଲି କୁହାହଉଛି, ଗୋଟା ଭଲ ଜିନିଷ ନୁହଁ, ହେଲେ ଗୋଟା ଯୋଉଟା ଭଲ ଜିନିଷ ନୁହଁ, ମହିଳା ଗୁଡାକ ଯୋଗମାୟା ସୃଷ୍ଟି କରନ୍ତୁ, ଓ ତାଙ୍କ ନିଜର ହୃଦୟରେ ସୃଷ୍ଟି ହେଲାନି, ଯୋଗମାୟା କରେଇଲେ କରନ୍ତୁ, କିନ୍ତୁ କୋଉଠି କରେଇଲେ, ସେମାନଙ୍କ ହୃଦୟରେ କରେଇଲେ, ତ ନିର୍ମଳ ହୃଦୟ ଯୋଗମାୟା ସୃଷ୍ଟି କରେଇଲେ କେମିତି, ସେଠି ତ ହବା କଥା ନୁହଁ, ପାଣିଟାକୁ ସିନା ଥଣ୍ଡା କରିଦେଲେ ତା ଦେହରେ ବରଫ ଖଣ୍ଡେ ଖଣ୍ଡେ ଭାସିବ, ଆଉ କେରୋସିନଟାକୁ ଥଣ୍ଡା କଲେ ତା ଭିତରେ ବରଫ ଭାସିବ କି, ଆମ ହୃଦୟରେ ସିନା ଯୋଗମାୟା ହୁଅନ୍ତୁ ମହାମାୟା ହୁଅନ୍ତୁ ମାନ ଗର୍ବ ସୃଷ୍ଟି କରିଦେବେ, ବ୍ରଜାଙ୍ଗନା ମାନଙ୍କର ନିର୍ମଳ ହୃଦୟରେ କେମିତି ସୃଷ୍ଟି ହବ ମାନ ଗର୍ବ ନୁହ, ନା ହଁ ଠିକ କଥା, ନିର୍ମଳ ହୃଦୟରେ ହବନି, ଆଉ ତେବେ ନା ଏଗୁଡ଼ାକ ପ୍ରକୃତରେ ଗର୍ବ ନୁହେଁ କି ମାନ ନୁହେଁ, ଯୋଗମାୟା ଏକ ଛଳନାତ୍ମିକା ଭାବ ସେମାନଙ୍କ ଭିତରେ ପୁରେଇ ଦେଇଛନ୍ତି, କିପରି ନା କାଲି ଆମେ ଆଲୋଚନା କରୁଥିଲେ ସଂଜାତକୁ ଉପସ୍ଫୁରି ତାରୁଣା ଧର, ନାଇଁ କି ଯେତେବେଳେ ମା ଘରେ ଯାଇକରି ଗୋପାଳକୁ ପଳେଇଲେ, ଗୋପାଳ ରାଗରେ ତାର ଉଠ କମ୍ପି ଉଠିଲା, ଥରି ଉଠିଲା, ହଁ ସନ୍ଦସ୍ୟ ଦେବି, ହଁ ଓଠକୁ କାମୁଡ଼ି ପକେଇଲେ ରାଗରେ, ହଇଲୁ ମା ମତେ ଫୋପାଡ଼ି ଦେଇକିରି ପଳେଇଲୁ, ତୁ କ୍ଷୀର ପାଇକି ତୋ ହାଣ୍ଡିକୁଣ୍ଡି ସବୁ ପାଟାଇ ଭାଙ୍ଗିଦେବି, ଏ ଯୋଉ କ୍ରୋଧ କିରେ ଭଗବାନଙ୍କ ଦେହରେ କ୍ରୋଧ କୁଠୁ ଆସିଲା, ନାଇଁ କି ଏ ପ୍ରଶ୍ନ ଉଠିଥିଲା, ଆମେ କାଲି ଆଲୋଚନା କରିଥିଲେ ପୂର୍ବରୁ ଆମର ଆଲୋଚ୍ୟ ବିଷୟ ଉଠା, ନା ନା ଏଟା କ୍ରୋଧ ନୁହେଁ, ପାଣି ଫୋଟକାଟା ଯେମିତି କାଚ ଭଳିଆ ଦୁଷେ, କାଚର ଭ୍ରମ ସୃଷ୍ଟି କରେ, ସେମିତି ତା ଗର୍ବର ଭ୍ରମ ସୃଷ୍ଟି କରୁଛି, ପ୍ରକୃତ ଗର୍ବ ନୁହେଁ, ସେଠି ଗର୍ବ ସୃଷ୍ଟି ହବ ନାହିଁ, ବ୍ରଜାଙ୍ଗନା ମାନଙ୍କର ଶ୍ରାଧାରାଣୀଙ୍କର ନିର୍ମଳ ଅନ୍ତଃକରଣରେ ଗର୍ବ ପ୍ରକାଶ ପାଇବ ନାହିଁ କି ମାନ ପ୍ରକାଶ ପାଇବନି, ଆଉ ତେବେ ଯୋଗ ମାୟା ଲୀଳା ପୁଷ୍ଟି ନିମନ୍ତେ, ଲୀଳାକୁ ସର୍ବାଙ୍ଗ ସୁନ୍ଦର କରିବା ନିମନ୍ତେ, ଲୀଳାଟାକୁ ଆହୁରି ଆମୋଦମୟ ରସମୟ କରିଦେବା ନିମନ୍ତେ, ଗୋଟେ ବିଚ୍ଛେଦ ସୃଷ୍ଟି କରିବା ପାଇଁ ଛଳନାତ୍ମକ ଗର୍ବ ମାନ ସୃଷ୍ଟି କରିଥିଲେ, ସେ ଗର୍ବ ମାନ ଦିଟା ତମ ଗୁଣରେ ତିଆରି ନୁହେଁ, ଆମର ଏଠିକାର ଗର୍ବ ମାନ ଯେମିତି ତମ ଗୁଣରେ ତିଆରି, ସେମିତି ତମ ଗୁଣରେ ତିଆରି ନୁହଁ, ସେଗୁଡ଼ାକ ମଧ୍ୟ ରସରେ ତିଆରି, ତାର ଉପାଦାନ ମଧ୍ୟ ରସମୟ, ହେଗୁଡ଼ାକ ତମ ଗୁଣରେ ତିଆରି ନୁହଁ କି ରଜ ଗୁଣରେ ତିଆରି ନୁହଁ, ଯେମିତି କାମଏସ କ୍ରୋଧଏସ ରଜଗୁଣ ସମୁଦ୍ଭବ, ତମ ଗୁଣ ରଜଗୁଣରେ ସେଗୁଡ଼ାକ ତିଆରି ନୁହଁ, ମର୍ତ୍ତ୍ୟରେ ଯେମିତି ଆମର ହିଂସା ଦ୍ୱେଷ କ୍ରୋଧ ଏଗୁଡ଼ା ସବୁ ରଜ ତମ ଗୁଣରେ ତିଆରି ହଉଛି, ସେଟା ତିଆରି ନୁହଁ, ଦେଖିବାକୁ ଗର୍ବ ଭଳିଆ ଦେଖିବାକୁ, ତ ଜଣେ ରାଜାଙ୍କର ମା ବୁଢ଼ୀ ଥିଲେ, ତାଙ୍କର ଶ୍ରାଦ୍ଧ ପଡ଼ିଲା କି ତାଙ୍କ ପିତାଙ୍କର ଶ୍ରାଦ୍ଧ ପଡ଼ିଲା, ସେ କହିଲେ ସେମାନେ ମୋ ବାପା ଆମ୍ବ ବଡ଼ ଭଲ ପାଉଥିଲେ, ଆପଣମାନଙ୍କୁ କଣ ଦେବି ଖାଇବାକୁ, ନା ଆଜ୍ଞା ଗୋଟିଏ ଗୋଟିଏ ଆମ୍ବ ସୁନାରେ ତିଆରି କରି ଦେଲେ ବାପା ପାଇଯିବେ ଆମ୍ବ ଖାଇବାର ତୃପ୍ତି, ସୁନାରେ ଗୋଟିଏ ଗୋଟିଏ ଆମ୍ବ ତିଆରି କରିଦେଲେ ସେ ଆପଣ କଣ ଖାଇହବ, ଦେଖିବାକୁ ଆମ୍ବ ତାପରେ ରଙ୍ଗ ଦିଆ ହେଇଛି, କିନ୍ତୁ ମାଟିର ଆମ୍ବ ମିଳୁଛି, ମାଟିର ଆତ ମିଳୁଛି, ଆଉ କଣ ଖାଇହବ, କିନ୍ତୁ ଦେଖିବାକୁ ଯିଏ ହେବ ଏଇଟା କଣ ଦେ ନା ଆତଟା, ଦେଖିଲେ ଦେଖିଲେ ପାଚିଛି ନା ନାଇଁ, ହଁ ମୁଁ ପାଚି ଯାଇଛି, ଲାଲ ପଡ଼ିଗଲାଣି ପାଚି ଯାଇଥିବ, ନା ଦେଖୁନ ଟିକେ ଚିପ, ସେ ଡରଡରି ଚିପିଦେଲେ ଫାଟିଯିବ ବୋଲି, ଦେଖିଲା ବେଳକୁ ମାଟିଟା ଯେତେ ଚିପିଲେ ପଥର ଭଳିଆ ଲାଗୁଛି, ପୋଡ଼ା ମାଟିଟା, କିନ୍ତୁ ଦେଖିବାକୁ ଠିକ ଗଛରୁ ତୁଳି ଆଣିଲା ହାତଟିଏ ଭଳିଆ ଦୁଶୁଛି, ଏଇଭଳିଆ
ରସରେ ଚିନ୍ମୟରେ ଗର୍ବ ମାନ ତିଆରି କରିଛନ୍ତି ଯୋଗମାୟା ଏବଂ ତାଙ୍କୁ କରେଇଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ହଉ ଠିକ ଅଛି, ଯୋଗମାୟାଙ୍କର କଣ ଏପରି ଶକ୍ତି ଅଛି ଯେ ସେ ରାଧାରାଣୀ କି ବ୍ରଜଙ୍ଗନଙ୍କୁ ମଧ୍ୟ ଭୁତେଇ ଦେବେ? ହଉ ଛଳନାରେ ତିଆରି କରନ୍ତୁ, ଚିନ୍ମୟରେ ଗର୍ବ ତିଆରି କରନ୍ତୁ, କିନ୍ତୁ ସେମାନେ ତ ୟାଙ୍କର ଅଧୀନା ହେଇଗଲେ। ଯୋଗମାୟାଙ୍କ ଠାରୁ କେତେ ଉର୍ଦ୍ଧ ସ୍ତରରେ ଅଛନ୍ତି ବ୍ରଜକୁମାରୀ ମାନେ? ଭଗବାନଙ୍କର ପ୍ରିୟତମା ବିଳାସିନୀ ରୂପେ ତାଙ୍କ ସାଥିରେ କ୍ରୀଡ଼ା କରୁଛନ୍ତି। ଯୋଗମାୟା ତ ଚାକରାଣୀଟେ ସେ ଘରର, ଭଗବାନଙ୍କର ସେବିକା ଟିଏ ନା ଆଉ କାମ କରିବାକୁ ଅଛି ଘରେ ଆଉ। ସେ କଣ ଭଗବାନଙ୍କର ପ୍ରିୟପାତ୍ରୀ ମାନଙ୍କ ସମକ୍ଷ ହେଇପାରିବେ କେବେ? ତାଙ୍କର ୟାଙ୍କ ଉପରେ ପ୍ରଭାବ କୋଉଠୁ ଆସିଲା ଯେ ସେ ୟାଙ୍କୁ ଗର୍ବିଣୀ କରେଇଦେବେ, ମାନିନୀ କରେଇଦେବେ? ଏଟା ସମ୍ଭବ କି? ଏଟା ଆଉ ଗୋଟିଏ ପ୍ରଶ୍ନ ଉଠୁଛି ନା କଣ କହୁଛନ୍ତି, ଏଟା ଫଲୋ କରିପାରୁଛନ୍ତି ଟି ନା? ବୁଝିବୁନି, ଯୋଗମାୟା ଯଦିଓ ଲୀଳା କରଉଛନ୍ତି ତଥାପି ଭଗବାନଙ୍କର ସ୍ୱଭାବ ବଦଳେଇ ଦବା, ରାଧାରାଣୀଙ୍କର ସ୍ୱଭାବ ବଦଳେଇ ଦବା, ବ୍ରଜାଙ୍ଗନା ମାନଙ୍କର ସ୍ୱଭାବ ବଦଳେଇ ଦବା, ଏ ତାକତ ଯୋଗମାୟାଙ୍କର କୋଉଠୁ ଆସିଲ? ତାଙ୍କଠୁ ଅଧିକା ପ୍ରଭାବଶାଳୀ ହେଲେ ସିନା ତାଙ୍କ ମନକୁ ବଦଳେଇ ଦିଅନ୍ତେ, ଗର୍ଭିଣୀ କରିଦିଅନ୍ତେ, ମାନିନୀ କରିଦିଅନ୍ତେ, ତାଙ୍କ ଉପରେ ଆଙ୍କ ପ୍ରଭାବ କାହିଁ? ଯୋଗମାୟା ତ ସାମାନ୍ୟ ଟିକେ, ଯୋଗମାୟା ତ କ୍ରୀଡ଼ାର ଗୋଟିଏ ସହାୟିକା ଚାକରାଣୀ ଦିଏ, ସେ ଗୃହପତ୍ନୀଙ୍କ ଉପରେ ତାଙ୍କର ପ୍ରଭାବ କୋଉଠୁ ଆସିଲା? ନାଇଁ, ଏଠି ଟିକେ ଓଲଟା କଥା ହେଇଛି। କଣ ଓଲଟା କଥା ହେଇଛି ନା, ଯେତେବେଳେ ଭଗବାନ ସ୍ୱଶକ୍ତି ଭଗବତୀ ମାନଙ୍କ ସହ କ୍ରୀଡ଼ା କରିବାକୁ ଯାଆନ୍ତି, ଯୋଉଠି ଯୋଉଠି କ୍ରୀଡ଼ା କରିବାକୁ ଯାଆନ୍ତି, ସେଠି ଯୋଗମାୟାଙ୍କୁ ଡାକନ୍ତି, ଯୋଗମାୟା ଟିକେ ଶୁଣିଲ, ଶୁଣ, ତ ମୁଁ ଟିକେ ଲୀଳା କରିବାକୁ ଚାହୁଁଛି। ମୁଁ ଲୀଳା କରିବାକୁ ଚାହୁଁଥିଲେ ମୁଁ ତୁମ ପାଖରେ ନିଜକୁ ସମର୍ପଣ କରିଦେଲି, ତମେ ମୋତେ ଡରିବନି, ତମେ ମୋତେ ଡରିବନି, ତମର ଇଚ୍ଛା ଅନୁସାରେ ମୋତେ ଲୀଳା କରେଇବ, ଲୀଳା ଯେମିତି ପୁଷ୍ଟ ହବ, ଆନନ୍ଦଦାୟକ ହବ। ସେପଟକୁ ନେଉଛନ୍ତି, ତ ଶୁଣନ୍ତୁ କଥାଟା, ଏଇଟା ଗୋଟେ କଠିନ ସିଦ୍ଧାନ୍ତଟେ। ତ ଯୋଗମାୟା ମୁଁ ତୁମ ପାଖରେ ନିଜକୁ ସମର୍ପଣ କରିଦେଲି, ମୋର ଭଗବତ୍ତା ଆଉ ରହିବନି, ଏମାନଙ୍କର ଭଗବତୀ ପୁଣି ଆଉ ରହିବନି, ଆମେ ଖେଳିବୁ କିନ୍ତୁ ତୁମେ ଇଚ୍ଛା ଅନୁସାରେ ଆମକୁ ଖେଳେଇବ। ଧନ୍ୟ ତ ଜଣେ ରାଜପୁତ୍ର ସେ କ୍ରୀଡ଼ା ଖେଳିବାକୁ ଗଲେ ରେଫରୀକି କହିଲେ ଆଜ୍ଞା ଠିକ ଠିକ ଖେଳ କରିବେ, ମୁଁ ରାଜପୁତ୍ର ବୋଲି ଆପଣ ଡରିବେନି ମୋତେ, ମୁଁ ସିନା ସିଂହାସନରେ ରାଜପୁତ୍ର, ଆପଣଙ୍କୁ ଫାଶୀ ଦେଇ ପକେଇବି ଏଇଠି ଯାହା ହେଲେ ଆପଣ ମୋତେ, ଯେମିତି ସେ ନିଜକୁ ସମର୍ପଣ କରିଦିଏ ନାଇଁ କି? ଘରର ବାବୁ କହିଲେ କି ବାବୁଆଣୀ କହିଲେ ଚାକରାଣୀ କି ହଇଲ ମୁଁ ଟିକେ ଯାଉଛି ଶୋଇବାକୁ, ଠିକ ତିନିଟା ବେଳକୁ ମୋତେ ଡାକିଦବୁ ନା? ମା ତିନିଟା ବେଳକୁ ତମକୁ ଗାଢ଼ ନିଦ ହେଇଥିବ, ମୁଁ କେମିତି ତମର ନିଦ ଭାଙ୍ଗିବି? ନାଇଁ ନା, କବାଟ ଧର ଧରିକିରି ବାଡ଼େଇବୁ ଚାରିଥର ପାଞ୍ଚଥର, ତ କଲିଂ ବେଲ୍ ଚିପିବୁ, ମୋ ନିଦ ଭାଙ୍ଗିଲା ପନ୍ଦ ଡାକୁଥିବୁ ନା? ହଉ ଶୁଣୁ, ଯଦି ନିହାତି ମୁଁ ନ ଉଠିବି ଯେତେ ଡାକିଲେ ମଧ୍ୟ ଝରକା ବଟେ ପାଣି ଗିଲାସେ ଫୋପାଡ଼ି ଦେବୁ ମୋ ଉପରକୁ, ହେଲା, ଡରିବୁନି, ମୋର ଉଠିବା ନିହାତି ଦରକାରେ। ଚାକରାଣୀଟା ପାଣି ଗିଲା ଝରକା ବଟେ ଫିଙ୍ଗିବୁନି, କେବେ ହେଲେ ଭୟ କରିବ?
मालिकाणी को पा फोपाड़ किंतु सी ताकू सी अभयटा दे निजक समर्पण कर तू निद्रु उठेबु मोर से भाया कम अच्छी मु बड़ क्लांत श्रांत होती सब सब शो पड़ी निद भांग सब गोलमा तू जल्दी बसता ठीक तीन जो बाज कबाट धल धल कर डाकबु मुठि पड़े तो भल जदि न उठिली हूं हूं कि शो पड़ी सीधा पा फेंगी देव मो उपरको पा बाजी हेल्ले मुहर मुठि पड़े आद हम ना माँ इमें कमी कर शुणु मोर उठा नि दरकार जेपरी निजक समर्पण करद्रुप क्रीडार कहीं भगवान जो निजी भगवान बोली अनुभव करेंगे भगवती जदि भगवती अनुभव करेंगे से मैंने क्रीडार उन्मत्त हो पार गोटे कथा क्रीडार मतगला क्रीडार सही भाया जे भगवत्ता को भूल भगवतीत्व को भूल नहीं कि राजकुमार खेल मौजे जान पड़ी कबाड़ी खेलु गोटे राजकुमार गोड़ टाउक धरवि बोले से जो विचार करते शत्रु पक्ष को मारे से गोड़ हूँ हाथ हूँ बेक हूँ मारे झीव ना गोड़ा पड़ी बोली छाड़देव कि हाँ मुझे गोड़ धरवि मु राजपुत्र खेल मोहरे निजक समर्पण कर सिद्धांत हो बहु स्थान सिद्धांत सिद्धांत आम थर पूर्वे आलोचना सब कथा भितर भितर कथा फले पुष्पे आपची कौ क्षेत्र में आलोचना मन पकात यहाँ रामायण यहाँ भल प्रमाण होते बड़े भगवान श्रीकृष्ण श्रीराम जानकी हरे अरण्य भितरे कांदी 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 बुलुले कांदी कांदी बुलुले इमती विकल हो कांदुले हे खगमृग हे गिरीवर श्रेणी तुम्हें देखी सीता मृग नयनी नहीं कि भूवृक्षा पर्वत स्था बहु कुसुम जता वायुनाण्यमाना रामोहं व्याकुलात्वा दशरथ तनय शोक कृच्छ्रेण जगदा बिंबोष्ठी चारु नेत्री सुविपुल जगना दीर्घकेशी सुमध्या हासीता केन नेता मम हृदय गता को भगवान केन दृष्ट के देखिच सीता को कहे गला किए देखिच के से सीता केमती नहीं मिला चेहरा इमती कौन विकल खोजु ना हाँ हाँ सीता के नीता मम हृदय कथा मो हृदय टाक भिड़ी नहीं छाती भितर हाथ को रेकि हृत्पिंडी टाक छिड़े धरी पड़ी एत विकल हो भगवान भगवान एत विकल हो कांदी कांदी बुलुंच पगल लक्षण आश्चर्य हो जाऊँगी कौन ये अवस्था प्रभु कौन ये अवस्था प्रभु परा गिरिराज नंदिनी देवी नहीं दक्ष नंदिनी देवी सती आसी पहुंचले जे कहले कौन इमती गोटे साधारण मनुष्य भाया हा ये भारजा प्रिय राजपुत्रा यहाँ कहीं भगवान हो मेरा अत्यंत काम प्रवण स्त्री प्रिय राजपुत्र इमती कांद नीलज हो पत्नी पे बोली ओ की कथा राम कांदुचंती दुख करीता जे सती मनरे संपूर्ण सन्देह पड़ जा संपूर्ण सन्देह के भगवान है मीमांसा कर मन मन सती भगवान परा स सर्वज्ञ सर्वविद जे भगवान भगवान सर्वज्ञ सर्वविद वेद कह जानपर ना किए नहीं कौटी अच्छी माइचांग भाया कांदी कांदी बुलुंच बाटे कुकुड़ाटा देखला राम अवस्था देख सी थोड़े हसला कि कथा से जोधाटा तो कुकुड़ा युद्ध हुए नी छुरी धरिकी
ଆମ ଓଡ଼ିଶାରେ ଇଆଡ଼େ ନାହିଁ। ସେ ସୁନ୍ଦରଗଡ଼ ଫୁନ୍ଦରଗଡ଼ ଯେଉଁ କଦର୍ଯ୍ୟ ଅବସ୍ଥା ସିଏ କୁକୁଡ଼ା ଲଢ଼େଇ କହନ୍ତୁନି ଆଜ୍ଞା, ସେଗୁଡ଼ାକ ଏଡ଼େ ଛୁରୀ ବନ୍ଧା ହୋଇଥିବ ତାଙ୍କ ଗୋଡ଼ରେ, ଯୋଡ଼େ କୁକୁଡ଼ା ଯୋଉ ଉପରେ ଉଡ଼ିକିରି ଛୁରୀ ମରାମରି ହଉଥିବେ, ଯୋଦ୍ଧା ବୋଲି କହନ୍ତି କୁକୁଡ଼ା। ତାର ସ୍ୱଭାବଟା ସେୟା, ସେ ପ୍ରାଣ ଜୀବ ପଛେ ଛାଡ଼ିବନି, ବୀରତ୍ୱ ଗୁଣଟା ତା ପାଖରେ ଅଛି। ତାକୁ ଗୁଡ଼ାକ ରାମଙ୍କର ଏଇ କାନ୍ଦୁଣି ଦେଖିକିରି ଭାର୍ଯ୍ୟା ପାଇଁ କାନ୍ଦି କାନ୍ଦି ବୁଝିବା ଲଜ୍ଜା ଲାଗିଲା। ବୋଇଲା କୁକୁଟ ଶୁଣି ସେ କ୍ଷଣି ବତିଶ ଲକ୍ଷଣୀ ଚାରୁ ଇକ୍ଷଣି ବିହାୟ ସପଥେ ଗଲାଣି ରଥେ ବସାଇ ନେଉଥିଲା ରକ୍ଷନାଥେ। ଯେ କୁକୁଡ଼ା କହୁଛି ଶୁଣ ଶୁଣ ଆସ ଗଲେ ରାମ କାନ୍ଦି କାନ୍ଦି କଣ ହେଲା ଏମିତି ଏମିତି ଅବସ୍ଥା ରହିବ ଆଉ କହିପାରୁନି କହିପାରିଲେନି କଣ୍ଠ ରୋଗଲା ଶୁଣ ତାକୁ ରାଗ ଲାଗିଲା ବିରୋଧ ନା ସିଏ ଏମିତି ଗୋଟେ ମାଇଚା ଭଳିଆ କାନ୍ଦିଲେ ତାକୁ ଭଲ ଲାଗୁଛି ପତ୍ନୀ ପାଇଁ ମହିଳା କୁକୁଟ ଶୁଣି ସେ କ୍ଷଣି ବତିଶ ଲକ୍ଷଣୀ ଚାରୁ ଇକ୍ଷଣି ବସା ବିହାୟ ସପଥେ ଗଲାଣି ରଥେ ବିହାଜ କଲେ ଆକାଶ ବସାଇ ନେଉଥିଲା ରକ୍ଷ ନଥେ ତ ବଳ ଥିଲେ ତୁମ୍ଭେ କଣ ବିଗ୍ରହ ଉଦ୍ଧାର ଦ୍ୱନ୍ଦ୍ୱ ଆରମ୍ଭ ତମେ କାନ୍ଦି କାନ୍ଦି କଣ ବୁଲୁଛ ତମକୁ ଲଜ୍ଜା ଲାଗୁନି ଧନ୍ଦ ବାଣଟେ ଧରିତେ ହାତରେ ଗୋବର ଦିଅ ତମ ଭାର୍ଯ୍ୟାଟାକୁ ଗୋଟେ ଲୋକ ନେଇଗଲା ମୁଁ ବତେଇ ଦଉଛି ସମୁଦ୍ର ଲୋକ ନେଇଛି ଏଠିକି ଯାଇଛି ଦକ୍ଷିଣରେ ଯାଇଛି ତମେ ଯାଇ ତା ଲଢାଇ କରି ଜବରଦସ୍ତି ଆଣିବ ନା କାନ୍ଦୁଛ ମନରେ ବୁଲିକିରି ବଳ ଥିଲେ ତୁମ୍ଭେ ଯଦି ତମର ବଳ ଅଛି ଉଦ୍ଧାର କର ନହେଲେ ଚୁପ୍ ହେଇ ରହ ତମ ଭାର୍ଯ୍ୟାଟାକୁ ଗୋଟେ ଲୋକ ନେଇଗଲା ତମେ ତା ଘରେ ଚଢ଼ଉ କରିକି ତା ରାଜ୍ୟ ଉପରେ ତମ ଜବରଦସ୍ତି ତାକୁ ମାରିକିରି ତା ବଂଶଲୋପ କରିକି ଆଣିବନି ତମ ପତ୍ନୀଟାକୁ ଯୋଦ୍ଧାଟେ ତ ତା ଭାଷାରେ ସିଏ କହିଲା ବୋଲେ ହଁ କଣ କରିବି ତାହେଲେ ଲଢ଼େଇ କରିବ ଯୁଦ୍ଧ କରିବ ତମ ଯଦି ବଳ ଥିଲେ ରଖୁଛ ନାହିଁ ରାଜପୁତ୍ରଟେ ହେଇଛ କାନ୍ଦୁଛ ବୁଲିକିରି ଧମକେଇଲା ଆଜ୍ଞା କୁକୁଡ଼ା ରାମ ଖୁସି ହେଇଗଲେ ଖୁସି ହେଇକିରି କହିଲେ ଏ ବୀର ଉପଯୁକ୍ତ ଉପଦେଶ ମୋତେ ପ୍ରଦାନ କରିଛ ତୁମ ବାକ୍ୟରେ ମୁଁ ପ୍ରେରିତ ହେଇ ମୋ ହୃଦୟରେ ଦମ୍ଭ ଧୈର୍ଯ୍ୟ ଆସିଛି ମୁଁ ନିଶ୍ଚୟ ଯୁଦ୍ଧ କରିବି ଯାହା ହଉ ତୁମେ ବୀର ମୁକୁଟ ଆଜିଠାରୁ ତୁମ ମସ୍ତକରେ ଶୋଭା ପାଉ ଗୋଟେ ମୁକୁଟ ବାନ୍ଧିଛି ନା କୁକୁଡ଼ାର ମସ୍ତକରେ ଗୋଟେ ମୁକୁଟ ନାହିଁ ସେ ମୁକୁଟ ରାମ ଦେଇଛନ୍ତି ଆଉ ଯାହା ହଉ କହିବା ତାତ୍ପର୍ଯ୍ୟ କି ପ୍ରକାର ଇଏ ଅଭିନୟ ସତୀଙ୍କ ମନରେ ସନ୍ଦେହ ଆସୁଛି ଶିବଙ୍କୁ ଯାଇ ପଚାରିଲେ ବୋଲେ ପ୍ରଭୋ ଆପଣ କଣ ପ୍ରଣାମ କଲେ ସେଠି କଣ ଭଗବାନଙ୍କ ଛଡ଼ା ତାକୁ କାହାକୁ ଆପଣ ପ୍ରଣାମ କରିବେନି ଆଜ୍ଞା ଭୋଳା ଲୋକ ତାଙ୍କର ଆଗ ଅଛି ନା ପଛ ଅଛି କଣ ଅଛି ହଁ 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 କଲି ତ ଆଉ ବୋଲି କହିଦେଲେ ନା ଇଏ ଯଦି ଭଗବାନ ହେଇଥାନ୍ତେ ଏମିତି କାନ୍ଦି କାନ୍ଦି କଣ ବୁଲୁଛନ୍ତି ତାଙ୍କ ପତ୍ନୀଙ୍କୁ କିଏ ନେଲା ସେ ଜାଣିପାରୁନାହାନ୍ତି ସର୍ବଜ୍ଞ ସର୍ବଭୂତି ଭଗବାନ କେତେ କାନ୍ଦନ୍ତି ତାଙ୍କର କୌଣସି ଶକ୍ତିର ଅଭାବ ଅଛି ଏ ଭଗବାନ ନୁହନ୍ତି ରାଜପୁତ୍ରଟେ ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏଠି ଇଏ ହେଲା ସାଧାରଣ କଥା ବର୍ତ୍ତମାନ ତର୍କ ଉପରକୁ ଆସନ୍ତୁ ଯେବେ ପ୍ରଭୁ ଭଗବାନ ରାମ ସ୍ୱୟଂ ଭଗବାନ ତାହେଲେ ସେମିତି କାନ୍ଦି କାନ୍ଦି କାହିଁ ବୁଲୁଛନ୍ତି ସେ ଭଗବାନ ନୁହନ୍ତି ସେ ତ ଜାଣିପାରନ୍ତି ଭଗବାନ ତ ଅନ୍ତର୍ଜାମୀ ସର୍ବତ୍ର ସବୁଠି ବିଦ୍ୟମାନ ସର୍ବବ୍ୟାପକ ଯୋଉଠି ସୀତା ବର୍ତ୍ତମାନ ଅଛନ୍ତି ଅଶୋକ ବିରୋଧରେ ଅଶୋକ ବୃକ୍ଷମୂଳ ମଣ୍ଡପ ଉପରେ ବସିଛନ୍ତି ସେଠି ଭଗବାନ ନାହାନ୍ତି ସେଠି ଭଗବାନ ନାହାନ୍ତି କି ସେ ବୃକ୍ଷରେ ନାହାନ୍ତି ସେ ମଣ୍ଡପରେ ନାହାନ୍ତି ବୋଲେ ସର୍ବବ୍ୟାପକ ଆଉ କାନ୍ଦି କାନ୍ଦି କଣ ବୁଲୁଛନ୍ତି ନା ନାଇଁ ସେ ଭଗବାନ ଭଗବାନ ସେ ନିଶ୍ଚୟ ଜାଣୁଥିବେ ନା ହଁ ଜାଣୁଛନ୍ତି ଜାଣିବେନି କାହିଁକି ଜାଣୁଛନ୍ତି ଆଉ ଜାଣୁଛନ୍ତି ଏମିତି କାହିଁକି କାନ୍ଦି କାନ୍ଦି ବୁଲୁଛନ୍ତି ନା ଏଇଟା ପୁରା ଅବତାର ହେଇଛନ୍ତି ଯେ ଲୀଳା କରୁଛନ୍ତି ଏମିତି ଲୋକଙ୍କୁ ଅଭିନୟ ଡ୍ରାମାରେ ଅଭିନୟ କଲା ଭଳିଆ ଏମିତି କରୁଛନ୍ତି ନା ତାହେଲେ ରାମଙ୍କର ଏଇଟା ମିଥ୍ୟା ଅଭିନୟ ଜାଣିଛନ୍ତି ଅଶୋକ ବିପିନରେ ରାବଣ ଦ୍ୱାରା ବନ୍ଦିନୀ ହେଇକିରି ଅଛି ବୋଲି ଇଆଡ଼େ ଆମକୁ ଦେଖେଇବାକୁ କହନ୍ତି କିଏ ନେଲା କିଏ ନେଲା କିଏ ନେଲା ବୋଲି ଛଳନା କରୁଛନ୍ତି ତାହେଲେ ସେ ମିଥ୍ୟାଚାରୀ ହେଇଗଲେ ତ ନାଇଁ କି
ଜାଣିକିରି ଯଦି ଜାଣିନି ବୋଲିକିରି ୟାକୁ ପଚାରୁଛନ୍ତି ତାକୁ ପଚାରୁଛନ୍ତି ଭୋଗରୁ କ୍ୟା ପର୍ବତ ସ୍ଥା ଭୋଗକୁ ଶୁଭ ଜୁତା ତମେ ଦେଖିଛ କି ପାହାଡ଼ ଉପରେ ଅଛ ବଡ଼ ବଡ଼ ଗଛ ହଉ ତମକୁ ଦୂର ପର୍ଯ୍ୟନ୍ତ ଦୁଶିବ ତମେ ଦେଖିଛ ସେ ତାକୁ କିଏ ନେଲା କୁଆଡ଼େ ଆଉ ଜାଣିଛନ୍ତି ତ ଅଶୋକବଣରେ ଅଛି ରାବଣ ଦ୍ୱାରା ଉପହୃତ ହେଇକିରି ଏଇଟା ଗଛକୁ କ'ଣ ପଚାରୁଛନ୍ତି ମାଛକୁ କ'ଣ ପଚାରୁଛନ୍ତି ତାହେଲେ ମିଥ୍ୟାଚାର ମିଥ୍ୟାଭିନୟ କରୁଛନ୍ତି ଆଚ୍ଛା ମିଥ୍ୟାଚାର ଯଦି ହେଲେ ତାହେଲେ ସେ ଭଗବାନ ନୁହନ୍ତି ଦିଆଡୁ ଭଗବତ୍ତା କଟିଯାଉଛି କ'ଣ ବୁଝିପାରିଲେ ନା ଦିଆଡୁ ଭଗବତ୍ତା କଟିଯାଉଛି ଯଦି ଜାଣି ନ ପାରିକିରି ପ୍ରକୃତରେ କାନ୍ଦି କାନ୍ଦି ପଚାରୁଛନ୍ତି ତାହେଲେ ସେ ଭଗବାନ ନୁହନ୍ତି ନାହିଁ ଯଦି ଜାଣୁଛନ୍ତି ସେ ଭଗବାନ ସର୍ବଜ୍ଞ ସର୍ବବ୍ୟାପୀ ସର୍ବବ୍ୟାପକ ସେ ଜାଣୁଛନ୍ତି ରାବଣ ଅପହରଣ କରି ନେଇକି ରଖିଛି ୟାର ମିଛରେ ଯଦି ଆଚରଣ କଲେ ମିଥ୍ୟାଚାରୀ ଭଗବାନ କେବେ ମିଥ୍ୟାଚାରୀ ହେବେନି ତେଣୁ ସେ ଭଗବାନ ନୁହନ୍ତି ଦିଆଡୁ କଟିଗଲା ଉଭୟ ପକ୍ଷ ଯୁକ୍ତରେ କଟୁଛି ଇଏ ଭଗବାନ ନୁହନ୍ତି ସେ ଭଗବାନ ନୁହନ୍ତି ଗୋଟେ ପଟ ହେଇକି ସିନା ଗୋଟେ ପଟ ରହିଲେ ଭଗବାନ ବୋଲି ପ୍ରମାଣିତ ହୁଅନ୍ତା ବର୍ତ୍ତମାନ ତର୍କର ଯୋଉ ଦିଟା ଦିଗ ଦିଟା ଏକ ଦିଗରୁ ପ୍ରମାଣ ହେଇଯାଉଛନ୍ତି ଈଶ୍ୱର ନୁହନ୍ତି ତ ରାମ କଣ ଈଶ୍ୱର ନୁହନ୍ତି ଆପଣମାନେ କଣ କହୁଛନ୍ତି ରାମ କଣ ଈଶ୍ୱର ନୁହନ୍ତି ଈଶ୍ୱର ତ କହିଲେ ମିଥ୍ୟାଚାର କରିବନି ମିଥ୍ୟା ଯାଇକି ଈଶ୍ୱର ପାଖକୁ ପଶିପାରିବ କି ମିଥ୍ୟା ମାୟା ଗୁଡାକ ଈଶ୍ୱର ମୁଣ୍ଡକୁ ଯାଇପାରିବନି ସେ ମିଥ୍ୟାଚାର କେମିତି କଲେ ଯଦି ମିଥ୍ୟାଚାରୀ ତାହେଲେ ସେ ଈଶ୍ୱର ନୁହନ୍ତି ଭଗବାନ ନୁହନ୍ତି ନାଇଁ ମିଥ୍ୟାଚାର ନାଇଁ ସେ ଜାଣିଛନ୍ତି ଛଳନା କରୁଛନ୍ତି ତାହେଲେ ସେ ଈଶ୍ୱର ନୁହନ୍ତି ନାଇଁ ନାଇଁ ମିଥ୍ୟାଚାର କାହିଁକି କରିବେ ସେ ତ ଜାଣିନାହାନ୍ତି ମୋଟେ କିଏ ନେଲା କ'ଣ ନେଲା ଜାଣିନାହାନ୍ତି ପଚାରୁଛନ୍ତି ମିଛରେ କାହିଁକି କରିବେ ପ୍ରକୃତରେ ପଚାରୁଛନ୍ତି ସେ ଜାଣିନାହାନ୍ତି କ'ଣ ଜାଣିନାହାନ୍ତି ଯଦି ଈଶ୍ୱର ହେଇଥାନ୍ତେ ସର୍ବଜ୍ଞ ସର୍ବବିତ ସର୍ବବ୍ୟାପକ ଆଉ ଯଦି ଜାଣିପାରୁନାହାନ୍ତି ପତ୍ନୀଟାକୁ କିଏ ନେଇଗଲା ଆମ ଭଳିଆ ଆମର ଆମେ ଜାଣି କୋଉଠି ପଡ଼ିଗଲା ଆମେ ଜାଣିପାରୁନୁ ଆମେ ଯିବ ସେ ଯଦି ତାଙ୍କ ପତ୍ନୀଟାକୁ କିଏ ନେଲା ଜାଣିପାରୁନି ଏବେ ଯିବ ଆଉ ଈଶ୍ୱର କେମିତି ହେଲେ ଉଭୟ ଦିଗରୁ ଈଶ୍ୱର ତ କଟିଯାଉଛି ତେବେ କଥା କ'ଣ ତାଙ୍କ ଭଗବତ୍ତା କେମିତି ରକ୍ଷା ହବ ସେ କେମିତି ଭଗବାନ ହେଲେ ତାହେଲେ ଯେତେବେଳେ ଲୀଳା କରିବାକୁ ଆସିଲେ ଲୀଳାଶକ୍ତିଙ୍କୁ କହିଲେ ଏ ଲୀଳାଶକ୍ତି ଶୁଣ ମୁଁ ଯାଉଛି ଲୀଳା କରିବାକୁ ତମେ ତୁମ ନିଜ ଶକ୍ତି ବଳରେ ମୋତେ ସବୁ ଭୁଲେଇ ଦବ ମୁଁ ଈଶ୍ୱର ବୋଲି ଭୁଲେଇ ଦବ ମୁଁ ଜୀବ ଭଳିଆ ଆଚରଣ କରିବି ପ୍ରଭୁ ତୁମକୁ ମୁଁ କେମିତି ଭୁଲେଇ ଦେବି ତୁମ ଭଗବତଟା ଭୁଲେଇ ଦେବି ମୋର ସେ ବଳ ଅଛି ମୋର ସେ ସାହସ ଅଛି ହଏ ମା ମୁଁ ତମ ଉପରକୁ ପାଣି ଫୋପାଡ଼ି ପାରିବି ଝରକାଟା ମୋତେ କହୁଛ ଯେ ନା ନାଇଁ ଫୋପାଡ଼ିବୁ ନହେଲେ ସବୁ ଗୋଳମାଳ ହେଇଯିବ ମୋର କାମ ତୁ ମୋଟା ଧରିବୁନି ଫୋପାଡ଼ିବୁ ସେମିତିକା ଭଗବାନ କହୁଛନ୍ତି ମୋର ଭଗବତ୍ତାଟାକୁ ତୁମେ ଲୁଚେଇବ ଲୀଳା ଶକ୍ତି ଲୁଚେଇବ ଏମିତି ଆଉ ଗୋଟେ ଘଟଣା ଘଟିଛି ମା ଯେତେବେଳେ ବାନ୍ଧିଦେଲେ ଦାମୋଦର ମାସର ଦାମୋଦର ଲୀଳାରେ ଅନନ୍ତଟାକୁ ଯେତେବେଳେ ବାନ୍ଧିଲେ ଆନନ୍ଦ ଶକ୍ତିଟା ଗଲା ନା ଆଉ ଲୀଳା ଶକ୍ତି କଲେ ଆନନ୍ଦ ଶକ୍ତିର ମା ଯେତେ ଦୌଡ଼ି ନେଇକିରି ଗଲେ ଭଗବାନଙ୍କର ଯୋଉ ଆନନ୍ଦ ଶକ୍ତି ଅଛି ଅନନ୍ତ କହିଲେ ଅଣ୍ଟିବନି କିଛି ଇଏ ଯେତେ ଦୌଡ଼ି ଆଉ ଦୌଡ଼ି ବେନ୍ଧେ ନେଇ ବେନି ଅଙ୍ଗୁଳ ନ ଅଣ୍ଟେଇ ନାଇଁ କି ଯେତେ ଦୌଡ଼ି ନେଇକିରି ବସିଲେ ଦୁଇ ଅଙ୍ଗୁଳ ନିଅଣ୍ଟ ହଉଛି କାହିଁକିନା ଅନନ୍ତଟା ବାନ୍ଧା ହେଇଗଲେ ଅସୀମଟା ସସୀମ ହେଇଯିବ ଅସୀମତ୍ଵ ଆଉ ରହିବନି ଭଗବାନଙ୍କର ଅସୀମ ଗୁଣଟା ହଉଛି ଗୋଟେ ବିଶେଷ ଗୁଣ ଅନେକ ଶକ୍ତି ଅଛନ୍ତି ଆନନ୍ଦ ଶକ୍ତି ସେଟା ହେଇକିରି କହୁଛନ୍ତି ଆନନ୍ଦ ଶକ୍ତି କହୁଛନ୍ତି ଏ ଶୁଣ ଏଇଟା ବନ୍ଧା ହେଇପାରିବନି ଯେତେ ଦୌଡ଼ି ତମେ ଆଣ କେବେ ହେଲେ ସୀମା ନିର୍ଣ୍ଣୟ କରିଦେବିନି ଭଗବାନ ଅନନ୍ତ ହେଲେ ହେବେ ଅଣ୍ଟିବ ନାହିଁ ଯେତେ ହେଲେ ମଧ୍ୟ ଅଣ୍ଟିବନି ସେତେବେଳେ ଭକ୍ତି ଛିଡ଼ା ହେଇଛନ୍ତି ସେଠି ଭକ୍ତି କହୁଛନ୍ତି ନା ନାଇଁ ନାଇଁ ଲୀଳାଶକ୍ତି ଲୀଳାଶକ୍ତି କହୁଛନ୍ତି ଯେ ଲୀଳାରେ ସେଗୁଡ଼ାକ ବିଚାର କରାହବନି ସେ ଅନନ୍ତ ହେଲେ ମଧ୍ୟ ତାଙ୍କର ଅନ୍ତ ହବ ସେ ଅସୀମ ହେଲେ ମଧ୍ୟ ସେ ସସୀମ ହେବେ ଦୌଡ଼ି ଅଣ୍ଟିବ ଦୌଡ଼ଟା ତାଙ୍କ ପେଟ ବଡ଼ ହବ ସେଟା ପରା ବ୍ରହ୍ମ ସବୁଠୁ ବଡ଼ ତାଠୁ ଦୌଡ଼ଟା ବଡ଼ ହେଲେ ଯେ ଗନ୍ଧି ପଡ଼ିବ କଣ ବୁଝୁଛନ୍ତି ନା ଦୌଡ଼ିଟା ତାଠୁ ବଡ଼ ହେଲେ ତ ବନ୍ଧା ହେଇକିରି ଗଣ୍ଠି ପଡ଼ିବ ଆଉ ବ୍ରହ୍ମ ତାଠୁ ତ ବଡ଼ କେହି ହେଇପାରିବେନି ଆଉ ଦୌଡ଼ଟା ତାଠୁ ବଡ଼ କେମିତି ହବ ହେଇପାରିବନି ସିଆଡ଼େ
लीला शक्ति आड़े आनंद शक्ति दि शक्ति भितर टणा उठरा चलती सेटा हूँ बेन्य अंगुल नंटे बोली सूचाई दे आनंद शक्ति कहते बंधा हो पार लीला शक्ति कहते ना माँ आउ दौड़ी आने जमी बंधा हम दामोदर लीला लीला शक्ति कहते दामोदर उदर टा दाम दौड़ी बंधा हम हमनी कौन आनंद फानंद छाड़ इटे आनंद फानंद नहीं अशुभ सशुभ किसी नहीं लीला दि जन भितर जो चलती टणा उठरा बहु समय व्यती होला से हरि भक्ति महादेविया साक्षात भक्ति से प्रकाश पाइले भक्ति देवी प्रकाश पाइले कणल गोटे सुंदर वर्णना अच्छे से श्लोक मन पड़ूनी सर्वे चेतिका आईवा चेतिका कहले दासी जमी महाराणी बाहरी पड़े साम्राज्य बाहरी पड़े जो दासी पोली परिवार चाकराणी मैंने था दुपट को आड़े हो मुंड पोति दिखती साम्राज्य बाहर जाऊँ से कलह झगड़ा थटा परस रामपड़ा रामपुड़ी गाड़ी दिया होते क्यों से ये दासी पोली गुड़ा पटेतन कोलाहल करुवे साम्राज्य पड़ी आस कहे सब चुपचाप होकर मुंड पोत आड़े नीरव साम्राज्य तो ठीक से भाया भक्ति देवी जो प्रकाश पाई सामान्य चेतिका सामान्य दासी तुल्या अन्यान्य समस्त शक्ति जतक प्रकाश पाई दाम बंधव स्थान अगणारे माँ दौड़ी धरिकी रागरे तम तम ही बांधु जमी चढ़ाव तेज बांधी आज लीला शक्ति आनंद शक्ति जो सामने ढा होती आउ भगवान अन्य शक्ति मैंने सब एपटे से ढा कर देखुं मौज कौन हूँ कौन जामी भक्ति देवी भगवान देह बाहरी पड़े साम्राज्य बाहर जमी दासी मैंने चुप हो जाते नीरव हो जाते मुंड पोति दिखती समस्ते थ्रो कह कौन लेट पार्टी कर भक्ति देवी पचारे ना माँ देखुन केमी असीम वस्तु को ससीम करदे बाहर ब्रह्म को ताठू दौड़ी टाक बड़ कर समस्त हवा कथा छोट रहा कथा तो ब्रह्म परम ब्रह्म को पुणी ताठू दौड़ी टा बड़ हेल्ले सिना बंधा हाब परम ब्रह्म ठू बड़ जिनिस संभव हम लीला शक्ति कहले खेल लीलाटा आठ तो भगवान छोट इच्छा अनुसार भक्ति देव कहे छाड़ छाड़ ए आनंद शक्ति सीटा सीना ज्ञान मार्ग लो ब्रह्म अनंत यह सब गुड़ाक लीलार तो भगवान छोटू छोट ताठू छोट आहरी छोट हो भक्त जमी नचेब सेमती नाचे से लीला शक्ति जहाँ कह तू आड़े जा जा से कौन कौन करू तार से तू पलाइल तु ये रहना तू गुड़ा सही पार्नि सांगे सांगे लीला शक्ति हस हस मुहरे पड़े आसने सामना को आनंद शक्ति आदेश पाइक भक्ति राणी ठू मुंड पोतिक पलैले सांगे सांगे दौड़ीटा होगा गंठी पड़ा बुझिपारे ना तो ये भाया गुटाक लीला भक्ति राज्यर कि गहिरा गहिरा जिनस गुटा कल्पना करवा कठिन गुटा कल्पना करवा कठिन हाँ तो कृपा नहले गुटा सहजरे बुझी हेनी कान पड़ी थो आमर तो केतु गले कम आसो प्रभु श्रीराम क्षेत्र में कौन हो तद्रुप भगवान कहते लीला शक्ति तुम्हें जमी इच्छा मत से गाँ नचे लीला कर लीलाटा जमी पुष्ट हुए मोर भगवत्ता को तुम भूल मुझुजी जो भगवान मो नुह बोली जानु थी रावण नहीं रावण नहीं भगवान जान कौन भगवान तो योजना करा कि भगवान निजे योजना कराए प्रभु आप मर्त्य को जीवे पा ना केत दिन रे सारे ना यथर मत प्राय दस एगार हजार बार हजार वर्ष खंडे रही पड़ो ये गुड़े काल रे ना सिंहासन तो मत एगार हजार वर्ष बस पड़ो आ बाकी तो भितर अन्न्य लीला अच्छे अन्न्य कौन कौन करेंगे कहतु आग या हम तापर या हम तापर या हम तापर या हम राष्ट्रपति जब बाहर ताल आग कौटिक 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 कौटी कौन खाइबे कौटी टीफिन हम कौटी कौन हम कौटी कारे जी कौटी हेलिकप्टर में जी सब निज अनुमोदन करेंगे टी से ना निजे जानवे से निजर अनुमोदन होगापर तो गुडाक हम
ତାଙ୍କର ଷ୍ଟାଫ୍ ଗୁଡାକ ସିଏ ବା ତାଙ୍କ ଷ୍ଟାଫ୍ କରିବେ ସେମିତି ଭଗବାନ ମର୍ତ୍ତ୍ୟକୁ ରାମ ରୂପେ ଅବତୀର୍ଣ୍ଣ ସେ ଯୋଜନାଟା ନିଜେ କରିଛନ୍ତି ନା ଆଉ ଆଉ ସେ ଜାଣୁନାହାନ୍ତି ସେ ତ ନିଶ୍ଚୟ ନିର୍ଣ୍ଣୟ କରିଛନ୍ତି ଅମୁକ ଦିନ ରାବଣ ଏଇ ପ୍ରକାର ବେଶରେ ଏଇ ପ୍ରକାର ଅବସ୍ଥାରେ ସୀତାଙ୍କୁ ନବ ସୀତା ଏତିକି ଦିନ ସେଠି ରହିବେ ଅମୁକ ଦିନ ମୁଁ ଯାଇକିରି ସେଠି ପହଞ୍ଚିବି କାନ୍ଦି କାନ୍ଦିକିରି ମାଙ୍କଡ ବୋଲେ ଧରିକିରି ସେଠି ସମୁଦ୍ରରେ ଆମେ ବନ୍ଧ ବାନ୍ଧିବୁ ଅଦ୍ଭୁତ କର୍ମଟେ କରିବୁ ସୁବେଳ ପର୍ବତ ଉପରେ ବସିବୁ ତାପରେ ୟା ହବ ତାପରେ ୟା ହବ ତାପରେ ୟା ହବ ଆମେ କାନ୍ଦିବୁ ବୋବେଇବୁ ବନ୍ଧା ହବୁ ବାଡିଆ ଖାଇବୁ ଦରମରା ହବୁ ସବୁ ବ୍ୟବସ୍ଥା ଅଛନ୍ତି ପୁରୁଡ଼ାକ କଣ କରିବେ ନା ଏଗୁଡ଼ା ନହେଲେ ଲୋକେ ଆମକୁ ମାନିବେ କି ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଆଉ ପଢ଼ିବେ ରାମାୟଣ ସେ ଯଦି ମଉଜିଆ ଲୀଳାରେ କରିଥିଲେ ସିନା ଲୋକେ ରାମାୟଣ ବୋଲିକିରି କୋଟି କୋଟି ବର୍ଷ ପର୍ଯ୍ୟନ୍ତ ପଢ଼ୁଥିବେ ମାନୁଥିବେ ଆଉ ଲୀଳାଟାକୁ ଯଦି ଆମେ ଆମେ ଗାଁରେ ଡ୍ରାମାଟେ କରିବା ଏମିତି ଡ୍ରାମାଟେ କରିଥିବା ଯେ ଶହ ଶହ ବର୍ଷ ପର୍ଯ୍ୟନ୍ତ ଲୋକେ ଭୁଲି ପାରୁନଥିବେ କି ଡ୍ରାମା ହେଇଥିଲା କି ଡ୍ରାମା ହେଇଥିଲା ସେମିତି ଲୀଳାଟା କରିବାକୁ ହବ ଏ ଲୀଳା ଶକ୍ତି ତମେ ମତେ ସେମିତି ସବୁ ବ୍ୟବସ୍ଥା କରିବ ହେଲା ମୁଁ ଯଦି ସେଠି ଭଗବାନ ବୋଲିକିରି ଜାଣି ପକେଇବି ମୁଁ ଭଗବାନ ବୋଲି ତାହେଲେ ମୁଁ ଆଉ କାନ୍ଦିପାରିବି କି ମୋ ଆଖିରୁ ଲୁହ ବୋହିବ କି ତେଣୁ ମତେ ଏଗୁଡ଼ା ସବୁ ଭୁଲେଇ ଦେବା ଭୁଲେଇ ଦେଇକି ତମ ଇଚ୍ଛା ଅନୁସାରେ ମତେ ଭଗବାନ ନିଜକୁ ଯୋଗମାୟାଙ୍କ ପାଖରେ କୋଉଠି ଲୀଳା ଶକ୍ତିଙ୍କ ପାଖରେ କୋଉଠି ଭକ୍ତିଦେବଙ୍କ ପାଖରେ ସମର୍ପିତ କରିଥାନ୍ତି ଯେମିତି ଘରର ମାଲିକାଣୀ କହିଲେ ମୁଁ ଯଦି ଡାକିବୁ ଡାକିବୁ ନ ଉଠିଲେ ପାଣି ଫୋପାଡ଼ି ଦେବୁ ମୋ ଉପରକୁ ତଦ୍ରୁପ ଈଶ୍ୱରଙ୍କର ତ ସ୍ୱୀକାରୋକ୍ତି ଏମାନଙ୍କ ପାଖରେ ଅଛି ଆମକୁ ସେ କ୍ଷମତାଟା ଦେଇଛନ୍ତି ଯେ ତୁମେ ଏ ବ୍ରଜାଙ୍ଗନାମାନଙ୍କ ଭିତରେ ଗର୍ବ ସୃଷ୍ଟି କରେଇ ପାରିବ ଏମାନେ ତୁମଠୁ ଯଥେଷ୍ଟ ବଡ଼ ହେଲେ ମଧ୍ୟ ଏମାନେ କିଛି କରିବାର ନାହିଁ ଲୀଳା ପାଇଁ ବୋଲି ଏମାନେ ନିରବ ରହିବେ ତୁମେ ରାଧାରାଣୀଙ୍କ ଭିତରେ ମଧ୍ୟ ମାନ ସୃଷ୍ଟି କରେଇବ ଅତଏବ ଏଗୁଡ଼ାକ ଜାଗତିକ ମାନ କିମ୍ବା ଗର୍ବ ନୁହେଁ ଏଗୁଡ଼ା ଚିନ୍ମୟ ବସ୍ତୁରେ ଯୋଗ ମାୟା ଲୀଳା ଦୃଷ୍ଟି ନିମନ୍ତେ ସେଆଡ଼େ ଗର୍ବ ସୃଷ୍ଟି କରାଇଛନ୍ତି ଇଆଡ଼େ ମାନ ସୃଷ୍ଟି କରିଛନ୍ତି ଆମର ଡେରି ହେଇଗଲାଣି ବହୁତ ସମୟ ବ୍ୟତୀତ ହେଲାଣି ଆଉ ଟିକେ ପୂର୍ବରୁ ଆମର ସାରିବା କଥା ସରିପାରୁନି ତରବ ରହି ସାରିବାକୁ ପଡ଼ିଲା ଆଉ ଯାହା ବାକି ରହିଲା କାଲିକି ଆଲୋଚନା କରିବା ଏତିକିରେ ଭାଗବତ ଥାନ୍ତୁ ଦାମୋଦର ରାଷ୍ଟ୍ର